ଦେଖିବା ସମସ୍ତେ ଶୁଣିବେ 2024 ମସିହାର ଗୀତକୁ କରିବା ତେଣୁ କରଣା ହଁ କହିଲେ ଦେଖିବା ଡେରି କରିବିନି ମୋର ଗୁରୁ ଆଜ୍ଞା ବର୍ଷା ପରଣ ଯାହା ଦେଇ ନିଶଉଡନ ବୋଲିନି ମାଡମ ଟିକେ ବେତାଳିଆ ଲୋକ ସତ କଥାଟା କହୁଛି ତମେ କାହିଁ ଭୟ କରିବେନି ସତ କଥାଟା କହୁଛି ମୁଁ ବେତାଳିଆ ଲୋକ ଟିକେ ତାଳରେ ହଁ ବୋଲାବ କଣ ଆରେ ଲହରୀ ଲତା ହଁ ଆଚ୍ଛା 2024 ବର୍ଷ ମାଡମ ହଉଛି ଆରେ ଲହରୀ ଲତା ଆମର ଗତମୁ এটা আজ্ঞা আধুনিক বস্তু আজ্ঞা লহরি লতা আমার গতমু
नाना नाना याको पर्यंत सदा सर्व अरे प्रमोद बाबू तुम्ही कोणे चांगलच्या स्टाईल मध्ये तुम्हाला कोणाला ଆଜ୍ଞା ଭାଉଜ ମନା କରୁଥିଲେ ପ୍ରମୋଦ ଜମା ମଲ୍ଲି ପଶି ପାଲା ଗାଈ ଯାଉନ କନ୍ୟା ରାଶି ତୁମର ଆଜି ହାତ ଚନ୍ଦ୍ର ଅପମାନ ପାଇବ ଆଜ୍ଞା କନ୍ୟା ରାଶିର ହାତୀ ଚକ୍ର ସେଥିପାଇଁ ଆଜ୍ଞା ବସିଥିଲି ହଁ ସତକୁ ସତ ଭାଇଙ୍କ ପୁଅ ହଁ ସବୁ ଗୁଡା ମୋ ପାଖରେ ଦେଉଛି ଆଜ୍ଞା ତାକୁ କିଛି ଦେ ତାର ସେ ଯାଇ ଘରେ କହିବ ସବୁ ତାକୁ ଦେ। ତାହେଲେ ତମକୁ କଣ ଦେଲା କି ଆଜ୍ଞା ହଁ ମୋ ପାଖରେ ଆଉ ଦେବନି ଯାହା ଦେବ ସେଇ ପଟ ଦେବ କଣ ଦେଲେ ଆଜ୍ଞା ସେ ଭଡ଼ା ପଇସା ତାଙ୍କ ପଟ ଦଉନାହାନ୍ତି ହଁ ମୋ ପଟ କାହିଁକି ଦେବ କଣ ଦେଲେ ତମକୁ ଆଜ୍ଞା ସବୁ ପୁତ ଗୁଡା ମତେ ଦଉ ତୁମକୁ ଫୁଟ ଉଡା ତମେ ନିଦ ପଡୁଥିବ ନିଦ ବୋଲି ସେଥିପାଇଁ ନିଦକୁ ଚେତନା କରିବା ଆଜ୍ଞା ଗତକାଲି ତ ପାଲା ଗାଉଥିଲେ ଆମ ଅଧୁରା ରହିଛି ଆପଣ ପଳେଇଲା ଆମେ ଟିକେ ସେପଟ ଘରକୁ ପଳେଇଲୁ ଆପଣ ଡାଇରେକ୍ଟ ପଳେଇଲେ ତଥାପି ଆମେ ଘରର ବିଶ୍ରାମ ନେଇ ନାହିଁ ଆପଣ ବି ବିଶ୍ରାମ ନେଇ ନଥିବେ ମୋର 300